ସାଙ୍ଗମାନେ ଆସନ୍ତୁ। ହ୍ୟାଲୋ ହାଏ, ଦେଖିବା କାମ କରୁଛି ମୁଁ କେଉଁଠି କେମିତି କାମ କରୁଛି ଦେଖିବା ଆସନ୍ତୁ। ଦେଖନ୍ତୁ ଏ ଭାଇନା ମୁଁ 2 ଜଣ କାମ କରୁଛୁ। ଦେଖନ୍ତୁ କାହାକୁ ଦେଖଉଛି ଦେଖ ଏଟା କାଉଣ୍ଟର ଡିଜାଇନଟା ଦେଖନ୍ତୁ। ନାଳୁ ପଖା ବନାର କିଛି କହିବାକୁ ଚାହୁଁଥିଲେ ଟିକେ ହେଲେ ଆଉ ଠିକ୍ ଅଛି ଆସନ୍ତୁ ଦେଖିବା। ଏଇ ରୁମ୍ରେ ଦେଖନ୍ତୁ ଡିଜାଇନ खुली देते गेट खुले गेट खुले ପଲଙ୍ଗଟା ଦେଖନ୍ତୁ କେମିତି ଡିଜାଇନ ପଲଙ୍ଗଟା ହେଇଛି। ଦେଖନ୍ତୁ କି ଡିଜାଇନ